ଗୋଟିଏ ସହରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ଦେଖିବାକୁ ଗୋରା ଥିଲେ ଆଉ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ତାଙ୍କର ଗୋଟେ ପୁଅଟିଏ ଜନ୍ମ ହେଲା। ପୁଅଟା କିନ୍ତୁ କଳା ହେଇକି ଜନ୍ମ ହେଲା। ସ୍ୱାମୀ ସ୍ତ୍ରୀ ତ ଗୋରା ଥିଲେ, ସ୍ୱାମୀ ସ୍ତ୍ରୀ ସୁନ୍ଦର ଦେଖାଯାଉଥିଲେ। ପୁଅଟା ଯେମିତି କଳା ଜନ୍ମ ହେଲା, ମା ତ ଖୁସି ହେଇଗଲା। ମା ଭାବିଲା, ମୋ କଳା କାହ୍ନୁ ଆସିଛି, ମୋ କାଳିଆ ଧନ ଆସିଛି। ମାର ମମତାକୁ ବ୍ୟକ୍ତ କରିହେବନି। ମା ପାଇଁ ରଙ୍ଗର କିଛି ଭେଦଭାବ ନଥାଏ। ପିଲାଟା ଯେମିତି ଜନ୍ମ ହେଇଥାଉ ପଛେ, ମା ପାଇଁ ସେ ବହୁତ ସୁନ୍ଦର। ମା ଭାବିଲା, ମୋ କାଳିଆ ଧନ ଆସିଛି, ମୋ କଳା କାହ୍ନୁ ଆସିଛି। ମା ଖୁସି ହଉଥିଲା, ବାପା କିନ୍ତୁ ଖୁସି ହଉନଥିଲା। ବାପା ମନ ଭିତରେ ସନ୍ଦେହ ଆସିଲା। ବାପା ଭାବିଲା, ମୁଁ ତ ଗୋରା, ମୋ ସ୍ତ୍ରୀ ତ ଗୋରା, ପୁଅ କେମିତି କଳା ହେଲା? କିଛି ଗଡ଼ବଡ଼ ଅଛି। ଡକ୍ଟରଙ୍କ ପରାମର୍ଶ କଲା। ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଏମିତିକି ଡିଏନଏ ଟେଷ୍ଟ ମଧ୍ୟ କରେଇଲା। ଜାଣିଲା ତା ନିଜ ପୁଅ ବୋଲି। ତଥାପି ସନ୍ଦେହ ମନରେ ରହିଲା। ଭାବିଲା କିଛି ଗଡ଼ବଡ଼ ଅଛି। ଜଣେ ମନସ୍ତତ୍ଵବିତ୍ଙ୍କ ପାଖରେ ପହଞ୍ଚିଲା। ସ୍ତ୍ରୀକୁ ନେଇ ଯେତେବେଳେ ମନସ୍ତତ୍ଵବିତ୍ଙ୍କ ପାଖରେ ପହଞ୍ଚିଲା, ସେ ମନସ୍ତତ୍ଵବିତ୍ ଜଣକ ସେ ସ୍ତ୍ରୀ ଲୋକକୁ ପଚାରିଲେ, ତମେ ଯେତେବେଳେ ଗର୍ଭବତୀ ଥିଲ, କ'ଣ କରୁଥିଲ? ନା ଆଜ୍ଞା, ଘରେ ରହୁଥିଲି। ଘରେ ରହୁଥିଲ ଯେ, ଯେତେବେଳେ ବଳକା ସମୟ ମିଳୁଥିଲା, ସେତେବେଳେ କ'ଣ କରୁଥିଲ? ନା, ଆମ ଘର ପାଖରେ ଗୋଟେ ସୁନ୍ଦର ପାର୍କଟିଏ ଅଛି, ସେ ପାର୍କକୁ ଯାଉଥିଲି। ମନସ୍ତତ୍ଵବିତ୍ ଜଣ କହିଲେ, ତାହେଲେ ସେଇଥିପାଇଁ ତମ ପୁଅ କଳା ହେଲା। ସ୍ୱାମୀ ଭାବିଲା କିଛି ଗଡ଼ବଡ଼ ଅଛି, ନହେଲେ କେମିତି କଳା ପିଲା ଜନ୍ମ ହେଲା? ପୁଣି ସେ ମନସ୍ତତ୍ଵବିତ୍ ଜଣ ପଚାରିଲେ, ତମେ ପାର୍କ ଯାଉଥିଲ ଯେ, ସେଠି କ'ଣ କରୁଥିଲ? ନା, ସେଠି ଗୋଟେ ଗଛ ଥିଲା, ସେ ଗଛ ମୂଳେ ଗୋଟେ ଚେୟାର ଥିଲା, ସେ ଚେୟାରରେ ଯାଇକି ବସୁଥିଲି। ମନସ୍ତତ୍ଵବିତ୍ ଜଣ କହିଲେ, ସେଇଥିପାଇଁ ତମ ପୁଅ କଳା ହେଲା। ସ୍ୱାମୀ ଭାବିଲା କିଛି ଗଡ଼ବଡ଼ ଅଛି, ନହେଲେ କଳା ପିଲା କେମିତି ଜନ୍ମ ହେଲା? ପୁଣି ମନସ୍ତତ୍ଵବିତ୍ ଜଣ ପଚାରିଲେ, ତମେ ଚେୟାରରେ ବସୁଥିଲ ଯେ, ଆଉ କ'ଣ କରୁଥିଲ? ନା, ସେ ଗଛ ପାଖରେ ଗୋଟେ ସୁନ୍ଦର କଳା କୃଷ୍ଣ ମୂର୍ତ୍ତି ଥିଲା, ସେ ମୂର୍ତ୍ତିକି ସବୁବେଳେ ଦେଖୁଥିଲି, ମୋ ପୁଅଟା ସେମିତି ହଉ ବୋଲି ଭାବୁଥିଲି, ଆଉ କିଛି କହୁନଥିଲି। ମନସ୍ତତ୍ଵବିତ୍ ଜଣ କହିଲେ, ସେଇଥିପାଇଁ ତମ ପୁଅ କଳା ହେଲା। ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ଥିବା ସମୟରେ ତା ମନ ଭିତରେ, ତା ଭାବନାରେ ଗୋଟେ କୃଷ୍ଣଙ୍କର ମୂର୍ତ୍ତି କଥା ଭାବୁଥିଲା। ସେ ଗୋରା ଥିଲା, କିନ୍ତୁ ତା ପୁଅ କଳା ହେଲା। ସେ ସ୍ତ୍ରୀ ଲୋକ କୃଷ୍ଣଙ୍କ ମୂର୍ତ୍ତି କଥା ଭାବୁଥିଲା, କଳା କୃଷ୍ଣଙ୍କୁ ଚିନ୍ତା କରୁଥିଲା, ତା ପୁଅଟା କଳା ହେଲା। ଭାବନ୍ତୁ, ଆମ ଭାବନାରେ କେତେ ଶକ୍ତି ଅଛି। ଆମେ ଯାହା ଭାବିବା, ସେଇଆ ହିଁ ଆମ ଜୀବନରେ ହେଇଯିବା। ଆମେ ଯାହା ଦେଖା ଯାଉଛନ୍ତି, ଆମେ ସେଇଆ ନୁହଁ। ଆମେ ଯାହା ଭାବୁଛନ୍ତି, ଆମେ ସେଇଆ। ତେଣୁ ଆସନ୍ତୁ, ଏମିତି କିଛି ଭାବିବା ଯାହା ଆମ ଜୀବନକୁ ପରିବର୍ତ୍ତନ କରିବ, ଆମକୁ ଗୋଟେ ସକାରାତ୍ମକ ଭାବନା ଭିତରେ ବଞ୍ଚିବା ପାଇଁ ରାସ୍ତା ଦେଖେଇବ। ଏମିତି କିଛି ଭାବିବା ଆମ ଜୀବନକୁ ସରସ କରିବ, ସୁନ୍ଦର କରିବ। ନକାରାତ୍ମକ ଭାବନା ଠାରୁ ଦୂରରେ ରହିବା, ସକାରାତ୍ମକ ଭାବନା ସହିତ ବଞ୍ଚିବାକୁ ଚେଷ୍ଟା କରିବା। ଆମ ଜୀବନକୁ ସୁନ୍ଦର କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମ ଭାବନା ଆମକୁ ରାସ୍ତା ଦେଖେଇବ। ଆସନ୍ତୁ, ଏମିତି କିଛି ଭାବିବା ଯେମିତି ଆମ ଜୀବନରେ ଆମେ ସୁଖ ଶାନ୍ତିରେ ରହିପାରିବା, ଆନନ୍ଦରେ ରହିପାରିବା। ଆମେ କ'ଣ ଭାବିବା, ନିର୍ଣ୍ଣୟ ଆମ ହାତର କଥା। କାରଣ ଭାବନା ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ପବିତ୍ର ଭାବନା ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଶୁଦ୍ଧ ପବିତ୍ର ଭାବନାକୁ ନେଇ ବଞ୍ଚନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।